ରହୁଛୁ ବା ଫୁଡ଼୍ ଫେଷ୍ଟିଭାଲ୍ କରୁଛୁ ଆମେ ଜଶନେ ଖାସ୍ ତା ନାଁ ରଖିଛୁ। ଏଥିରେ ଆମର କବାବ୍ସ ରହୁଛି, ପରାଠା ହେଉଛି, ବିରିୟାନୀ ରହୁଛି। ଭେରାଇଟି ଓ କବାବ୍ସ ରହିଲା ଆମର ଚିକେନ୍ ରହୁଛି, ମଟନ୍ ରହୁଛି, ପ୍ରନ୍, ଫିସ୍, ପମ୍ଫ୍ରେଟ୍। ଭେଜ୍ରେ ବି ଭେରାଇଟି ଓ ପନିର ଆଉ ଅଦର ଭେଜିଟେବୁଲ୍ସ ଆମେ ସେଥିରୁ ବନେଇଛୁ ଆମେ ଭେଜିଟେବୁଲ୍ସ। ଆଉ ପରାଠା ଲଟ୍ସ ଅଫ୍ ଭେରାଇଟିସ୍ ଅଫ୍ ପରାଠାସ୍ ଆମେ ଆଡ଼୍ କରୁଛୁ। ଆମେ ସ୍ପେଶାଲି ଆମର ଯେଉଁ ଗେଷ୍ଟ ପାଇଁ ଆମେ ଅଏଲ୍ ବହୁତ ଲେସ୍ ଅଏଲ୍ ଆମେ ୟୁଜ୍ କରୁଛୁ। ଆଉ ସେକେଣ୍ଡ ଥିଙ୍ଗ ରହିଲା ଆମର ଯେଉଁ ପରାଠାସ୍ ହେଉଛି ସେଇଟା ସେଥିରେ ବି ଆମେ ବହୁତ କମ୍ ଅଏଲ୍ ୟୁଜ୍ କରୁଛୁ। ଆଉ ଆମର କବାବ ଯେଉଁ ହେଉଛି ଆମର ମସଲା ବହୁତ ମିନିମାଇଜ୍ କରିଛୁ ଆଉ ଆରୋମାସ୍ ଫ୍ଲେଭର୍ଟା ଆମେ ସେଟା ଆଡ଼୍ କରିଛୁ। ନମସ୍କାର, ମୋ ନାଁ ହେଉଛି ସୌମ୍ୟ ରଞ୍ଜନ ବେଶୀ, ମୁଁ ଏଠି ଫୁଡ଼୍ ଆଣ୍ଡ ବେଭରେଜ୍ ମ୍ୟାନେଜର ଅଛି। ଯେମିତି ଆମର ଫୁଡ଼୍ ଫେଷ୍ଟିଭାଲ ଆପଣ ଜାଣନ୍ତି ହେଲେ ଜଶ୍ନ ଖାସ୍ ଯେଉଁ ରହୁଛି ସେଇଟା ଆମର ବେସିକାଲି ଷ୍ଟାର୍ଟ ହେଉଛି 5th ଅଗଷ୍ଟ, ମାନେ ଆଜି ଆମର ଷ୍ଟାର୍ଟ କରୁଛୁ ଆଣ୍ଡ 14th ଅଗଷ୍ଟ ଯାଏଁ ଆମର ଅଛି, 14th ଅଗଷ୍ଟ 2022 ଯାଏଁ ଅଛି। ଆଣ୍ଡ ଆମେ ଏଇଟା ଲଞ୍ଚ ଆଣ୍ଡ ଡିନର ବୋଥ୍ ସେସନ୍ରେ ଆମର ଏଇଟା ହେଉଛି। ତା ପାଇଁ ଗୋଟେ ଆମେ ସେଟ୍ ମେନୁ ଗୋଟେ କରିଛୁ, ଯେଉଁ ସେଟ୍ ମେନୁରେ କି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସେସ୍ ଅଛି। ଆଣ୍ଡ ଆଇ ଫିଲ୍ କି ଯେଉଁମାନେ ଆମର ଫୁଡ଼୍ ଲଭର୍ସ ଅଛନ୍ତି ଅଫ୍ ଦି ସିଟି, ଦେ ୱିଲ୍ ଡେଫିନେଟଲି ଲାଇକ୍ ଇଟ୍ ଆଣ୍ଡ ଦେ ୱିଲ୍ ଏନ୍ଜୟ ଇଟ୍। ମ୍ୟାମ୍ ଆମର ଯେମିତି ମୁଁ ଆପଣଙ୍କୁ କହିଲି ଏଇଟା ଆମର ଆଲାକାର୍ଟ ମେନୁ ଆକ୍ଚୁଆଲି ଅଛି। ଆମର ଆଲାକାର୍ଟ ମେନୁରେ ସେଥିରେ ଆମର ମେନୁ ସବୁ ଅଲରେଡ଼ି ପ୍ରିଫିକ୍ସଡ୍ ହେଇକି ଅଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ମାନେ ଆମେ ସେଥିରେ ଫ୍ଲେଭର୍ସ ଆପଣଙ୍କର ରହୁଛି, ଡିଫରେଣ୍ଟ ଟାଇପ୍ସ ଆପଣଙ୍କର କବାବ୍ସ ରହୁଛି, ବଟ୍ ଏଇଟା ଗୋଟେ ଫିକ୍ସଡ୍ ମେନୁ ଆକ୍ଚୁଆଲି, ପ୍ରିଫିକ୍ସଡ୍ ମେନୁ ମ୍ୟାମ୍।